ବାପା ବାପା ଦୀପାବଳି ଆସିଲାଣି ସମସ୍ତେ ବାଣ କିଣୁଛନ୍ତି ମୋ ପାଇଁ ଦଉନ। ମୋ ପାଇଁ ତାଳ ଫୁଟୁକା କେଜିଏ ବାଣ ନେଇକି ଆସିବ ନ ନାଇଁ ମୁଁ ଘର ଛାଡ଼ି ପଳେଇବି। ହଇରେ କୁଳାଙ୍ଗାର କଣ କହିଲୁ? ଘର ଛାଡ଼ିକି ପଳେଇବୁ? ବାଣ କିଣିକି କଣ ଏଠି ପଇସା ଜାଳିବୁ? ଚୁପଚାପ ସେଇ ତାଳ ଫଟାକା ଫୁଟାଇବା ବନ୍ଦ କର। ମୁଁ ତତେ କାଗଜରେ ବାଣ କହୁଛି ସେଇଆକୁ ଫୁଟେଇକି ଘରେ ବସିବୁ ଯଦି ବ ନ ନାଇଁ ଚୁପଚାପ ଘରୁ ମୁଁ ତତେ ଧକ୍କା ମାରିକି ବାହାର କରିଦେବି ର। ବାଣ କିଣିକି ପରିବେଶ ପ୍ରଦୂଷଣ ହଉଛି ସେଟା ବୋଧେ ଜାଣିପାରୁନୁ? ବାପା ସମସ୍ତେ ବାଣ ଫୁଟଉଛନ୍ତି କିଛି ହଉନି, ମୁଁ ବାଣ ଫୁଟେଇ ଦେଲେ ପରିବେଶ ପ୍ରଦୂଷଣ ହେଇଯାଉଛି। ସବୁବେଳେ ମତେ ରାଗିଲେ। ମୁଁ ଆଉ ଘରେ ରହିବିନି, ଯିବି ଏରି ଘର ଛାଡ଼ିକି। ଅଖାର ବାପା ବାଣ ନେଇକି ଆସିଲେ। ଅନେକ ସାରା ବାଣ ଦେଖି ଅଖା ଖୁସି ହୋଇଗଲା ଏବଂ ଆନନ୍ଦରେ ବାଣ ଫୁଟାଇ ଡେଇଁବାକୁ ଲାଗିଲା।